ମୁଁ ଟିକି, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗଜା ମୁଗ ଆଉ ଗଜା ବୁଟରେ ଗୋଟେ ଚଟପଟା ଚାଟ୍ ବନାଉଛି। ଏଇଟା ଗୋଟେ ବହୁତ ହେଲ୍ଦି ରେସିପିଟେ। ଆପଣମାନେ ଆକୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଉ କି ଇଭିନିଂ ସ୍ନାକ୍ସ ଭାବରେ ବି ନେଇପାରିବେ। ବହୁତ ଟେଷ୍ଟି ରେସିପିଟେ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗଜା ବୁଟ ଆଉ ଗଜା ମୁଗର ଚଟପଟା ଚାଟ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗଜା ବୁଟ, ଗଜା ମୁଗ, ଆଉ ଏଠି କିଛି କୁରକୁରକି ଖଣ୍ଡ କରିକି ନେଇଯାଇଛି, ଧନିଆ ପତ୍ର, ଲଙ୍କା, କାକୁଡ଼ି, ଟମାଟୋ, ପିଆଜ, ଆକୁ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏଠି ନେଇଛି ଗୋଟେ ଫାଳ ଲେମ୍ବୁ। ତାହେଲେ ଚାଲନ୍ତୁ, ଆମେ ଆକୁ ବନେଇବା ଷ୍ଟାର୍ଟ କରିବା। ଏବେ ଗୋଟେ ମୁଁ ବାଉଲ୍ ନେଇଯାଉଛି। ସେ ବାଉଲ୍ରେ ମୁଁ ସେସବୁକୁ ଗୋଟି ଗୋଟିକି ଦେଇ ଦେଉଛି। ଗଜା ବୁଟ, ମୁଗ ସେଥିରେ ଦେଇ ଦେଉଛି। କୁରକୁରକି ଛୋଟ ଛୋଟ କରିକି ରଖିଥିଲି, ସେସବୁକୁ ଦେଉଛି। ଧନିଆ ପତ୍ର ଦେଇ ଦେଉଛି, କଞ୍ଚା ଲଙ୍କା, କଟା କାକୁଡ଼ି, ଟମାଟୋ କଟା, ପିଆଜ କଟା, ଏବେ ସେଥିରେ ଦେଇ ଦେଉଛି କଳା ଲୁଣ, ଲେମ୍ବୁ ଗୋଟେ ଫାଳ ମୁଁ ଚିପୁଡ଼ି ନେଉଛି। ଏଥିରେ ଆପଣମାନେ ଗାଜରକୁ କୋରିକି ମଧ୍ୟ ନେଇପାରିବେ, ଆଉ କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ ବି ଟିକେ ନେଇପାରିବେ। ମୋର ତ ଏବେ ପ୍ରସ୍ତୁତ ହେଇଗଲା ଗଜା ମୁଗ ଆଉ ବୁଟର ଚଟପଟା ଚାଟ୍। ଆପଣମାନେ ବି ଏମିତି ବନାନ୍ତୁ, ସନ୍ଧ୍ୟାବେଳେ ସ୍ନାକ୍ସ ରେସିପି ଭାବରେ ବ୍ୟବହାର କରନ୍ତୁ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।